ଖବର ରାନୁ ମଣ୍ଡଳଙ୍କ ଝିଅ ଅଭିଯୋଗ ଆଣିଲେ ଅତୀନ୍ଦ୍ର ଚକ୍ରବର୍ତ୍ତୀଙ୍କ ନାଁରେ, ଯାହା ପାଇଁ ରାନୁ ମଣ୍ଡଳ ଆଜି ଫେମସ୍ ହୋଇପାରିଛନ୍ତି। ଆପଣ ମଧ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା କ'ଣ ରହିଛି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ରେଲୱେ ଷ୍ଟେସନରେ ଗୀତ ଗାଇବା ଠାରୁ ଆରମ୍ଭ କରି ଆଜି ଯାଏ ରାନୁ ମଣ୍ଡଳଙ୍କ ଜୀବନକୁ ନେଇ ବହୁତ କାହାଣୀ ସାମ୍ନାକୁ ଆସିଛି, କିନ୍ତୁ ଏସବୁ ଭିତରେ ରାନୁଙ୍କ ଝିଅ ଏଲିଜାବେଥ ସାଥୀ ରୟ ଏକ ଏମିତି କଥାର ଖୁଲାସା କରିଛନ୍ତି ଯାହାକୁ ଶୁଣିବା ପରେ ଆପଣ କିଛି ସମୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ମୁଁ ଯେତିକି ପାରେ ମୋ ମାଆଙ୍କର ଧ୍ୟାନ ନେଇଥାଏ। କିଛି ଲୋକ ମୋ ମାଆଙ୍କର ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ସେ ସୋସିଆଲ ମିଡିଆରେ ପ୍ରଥମେ ରାନୁଙ୍କ ଭିଡିଓ ଭାଇରାଲ କରିଥିବା ଅତୀନ୍ଦ୍ରଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ତେବେ ଏଲିଜାବେଥ କହିଛନ୍ତି କି ରଣାଘାଟର ଅମରା ସୋବାଇ ସୈତାନ କ୍ଲବ ତାଙ୍କ ମାଆଙ୍କ ଧ୍ୟାନ ନେଉଥିଲେ। ଏହି ଲୋକମାନେ ମୋତେ ମୋ ମାଆଙ୍କ ସହିତ ସାକ୍ଷାତ କରିବାକୁ ଦେଉନଥିଲେ ଏବଂ ମୋତେ ଧମକାଉଥିଲେ। ତେବେ ସେ ସମ୍ପୂର୍ଣ୍ଣ ଅଭିଯୋଗ ଲଗାଇଛନ୍ତି ଅତୀନ୍ଦ୍ର ଚକ୍ରବର୍ତ୍ତୀଙ୍କ ନାଁରେ। ସେ ମଧ୍ୟ ଏହି କ୍ଲବର ଜଣେ ମେମ୍ବର ଥିଲେ। ତେବେ ସେ କହୁଛନ୍ତି କି ଅତୀନ୍ଦ୍ର ତାଙ୍କୁ ଧମକାଉଛନ୍ତି ଆଉ ତାଙ୍କ ମାଆଙ୍କ ସହିତ ତାଙ୍କର ଦେଖା କରିବା ବା ଭେଟିବା ପାଇଁ ରୋକୁଛନ୍ତି। ତେବେ କ୍ଲବର ଦୁଇ ଜଣ ମେମ୍ବର ଅତୀନ୍ଦ୍ର ତପନ ଉପରେ ସେ ଅଭିଯୋଗ ଲଗାଇଛନ୍ତି। ଏହି ଦୁଇ ଜଣ ଯାକ ମୋ ମାଆଙ୍କର ଯେମିତି ଜନ୍ମ କଲା ପୁଅ, ଏମାନଙ୍କ ଆଗରେ ମୋର କିଛି ଭାଲ୍ୟୁ ନାହିଁ। ସେ ଏହା ମଧ୍ୟ କହିଛନ୍ତି କି ମାନସିକ ରୂପେ ତାଙ୍କ ମା ଠିକ୍ ନାହାନ୍ତି, ତେଣୁ ଅତୀନ୍ଦ୍ର ଆଉ ତପନ ତାଙ୍କ ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଲିଜାବେଥ ଏହା ସହ କହିଛନ୍ତି କି ସେ ଛୋଟବେଳେ ମୁମ୍ବାଇର ଜୁହୁ ସ୍ଥିତ ସେଣ୍ଟ ଜୋସେଫ ହାଇସ୍କୁଲରେ ପାଠ ପଢୁଥିଲେ। ଯେତେବେଳେ ତାଙ୍କ ପରିବାର କୋଲକାତା ସିଫ୍ଟ ହେଲା ସେହି ସମୟରେ ହଠାତ୍ ତାଙ୍କର ବିବାହ ହୋଇଗଲା। ଶାଶୁଘର ଜଏଣ୍ଟ ଫ୍ୟାମିଲି ହୋଇଥିବାରୁ ମାଆଙ୍କୁ ନେଇ ରଖିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଏହାପରେ ମଧ୍ୟ ମାଆଙ୍କ ସବୁ କଥା ସେ ବୁଝୁଥିଲେ। ମାଆଙ୍କ ପାଖକୁ ଯେତେବେଳେ ଯାଉଥିଲେ ଖାଦ୍ୟ ଏବଂ ଟଙ୍କା ସାଥିରେ ନେଇ ଯାଉଥିଲେ ଏଲିଜାବେଥ। ଲୋକ ତାଙ୍କ ଉପରେ ଲଗାଉଥିବା ଅଭିଯୋଗ ଉପରେ ଏଲିଜାବେଥ କହିଛନ୍ତି କି ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସହିତ ଅଲଗା ସିଫ୍ଟ ହେଲେ ସେତେବେଳେ ସେ ମାଆଙ୍କୁ ପାଖରେ ରହିବାକୁ ଡାକିଥିଲେ, କିନ୍ତୁ ମାଆ ରାଜି ହୋଇନଥିଲେ। ଏହାପରେ ମଧ୍ୟ ସେ ମାଆଙ୍କ କଥା ବୁଝୁଥିଲେ। ତେବେ ଏହିପରି ଭାବରେ ଏକ ଇଣ୍ଟରଭ୍ୟୁରେ ମତ ରଖିଛନ୍ତି ସାଥୀ ରୟ, ମାନେ ରାନୁ ମଣ୍ଡଳଙ୍କର ନିଜର ଝିଅ। ତେବେ ସେ କହିଛନ୍ତି କି ଅତୀନ୍ଦ୍ର ଚକ୍ରବର୍ତ୍ତୀ ଆଉ ତପନ, ଯିଏକି ଗୋଟେ କ୍ଲବର ମେମ୍ବର ଆଉ ସେ ରାନୁ ମଣ୍ଡଳଙ୍କର ଧ୍ୟାନ ରଖୁଥିଲେ ଯେତେବେଳେ ରାନୁ ମଣ୍ଡଳ ଷ୍ଟେସନରେ ଥିଲେ, ଏବଂ ଏବେ ବର୍ତ୍ତମାନ ଫେମସ୍ ହେବା ପରେ ମଧ୍ୟ ରାନୁ ମଣ୍ଡଳଙ୍କର ସବୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖୁଛନ୍ତି ଅତୀନ୍ଦ୍ର ଚକ୍ରବର୍ତ୍ତୀ। ତାଙ୍କର ମ୍ୟାନେଜର ଭାବରେ କାମ କରୁଛନ୍ତି, କିନ୍ତୁ ସେ ତାଙ୍କ ଝିଅ ସହ ତାଙ୍କର ଭେଟ କରିବା ପାଇଁ ଦେଉନାହାନ୍ତି ଆଉ ତାଙ୍କୁ ଧମକାଉଛନ୍ତି ବୋଲି କହିଛନ୍ତି ରାନୁ ମଣ୍ଡଳଙ୍କ ଝିଅ ସାଥୀ ରହେ। ତେବେ ଏ ନେଇ ଆପଣ କ'ଣ କହିବେ ନିହାତି ଆମକୁ କମେଣ୍ଟ କରନ୍ତୁ ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ।